ବର୍ତ୍ତମାନ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ମାଟିରେ ଖେଳା ଯାଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର 36ତମ ମ୍ୟାଚ୍ ସାଉଥ ଆଫ୍ରିକା ଓ ଭାରତ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଖେଳା ଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମୈଦାନକୁ ଓହ୍ଲାଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ମୈଦାନର ଚତୁଃପାର୍ଶ୍ୱରେ ଚୌକା ଛକ୍କାର ବର୍ଷା କରିଥିଲେ। ମାତ୍ର 24ଟି ବଲ୍ରେ 40 ରନ୍ର ପାରି ଖେଳିଥିଲେ ରୋହିତ ଶର୍ମା ଓ ଆଉଟ୍ ହୋଇଯାଇଥିଲେ। ତାହାପରେ ମୈଦାନକୁ ଓହ୍ଲାଇଥିଲେ ବିରାଟ କୋହଲି ଓ 101 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ବିରାଟ। ତାହା ସହ ଶ୍ରେୟସ ଆୟର ମଧ୍ୟ 77 ରନ୍ର ପାରି ଖେଳିଥିଲେ ଓ ଅନ୍ତିମ ଓଭରରେ ରବୀନ୍ଦ୍ର ଜାଡେଜା 15ଟି ବଲ୍ରେ ବିସ୍ଫୋରକ 29 ରନ୍ କରିଥିଲେ। ଭାରତୀୟ ସ୍କୋର 50 ଓଭରରେ 5 ଉଇକେଟ୍ ହରାଇ 326 ରନ୍ କରିଥିଲେ। ଏହାପରେ ସାଉଥ ଆଫ୍ରିକା 327 ରନ୍କୁ ଚେଜ୍ କରିବାକୁ ମୈଦାନକୁ ଓହ୍ଲାଇଥିଲେ। ସାଉଥ ଆଫ୍ରିକା ଦଳ ମାତ୍ର 27.1 ଓଭରରେ 83 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଭାରତ ତରଫରୁ ରବୀନ୍ଦ୍ର ଜାଡେଜା 9 ଓଭରରେ 33 ରନ୍ ଦେଇ 5 ଉଇକେଟ୍ ନେଇଥିଲେ। ମହମ୍ମଦ ସିରାଜ ଗୋଟିଏ ଉଇକେଟ୍ ନେଇଥିଲେ ଓ ମହମ୍ମଦ ସାମି 2ଟି ଉଇକେଟ୍ ନେଇଥିଲେ ଓ କୁଲଦୀପ ୟାଦବ ମଧ୍ୟ 2ଟି ଉଇକେଟ୍ ନେଇଥିଲେ।